कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमो। प्रथम स्कंद त्रयोदश अध्याय। सुत उवाच विदुर तीर्थ यात्रा क्रमे मिलिले मैत्रीय आश्रमे केते हैं दिन तहि थाई आत्मार तत्व ज्ञान पाई हस्तिना नगरे विश्वासे मिलिले युधिष्ठिर पासे जानिबा पाई तार गति स्वभावे साधु धीरमती मैत्रीय आगे जेबा प्रश्न करि पाइले आत्मज्ञान तेणु गोविंदे भक्ति जात केवल नाही शत्रुमित्र विदुर देखी धर्मसूत बंधु आगमे कृतकृत्य संगते घेनी चारि भाई नमिले आसने बसाई जुजुश्चु धृत राष्ट्रसूत संगते घेनी शारद्वत गांधारी द्रौपदी सहिते सुभद्रा उत्तरा समेते आगे गमन्ती देवी कुंती अन्य सुहृद बंधु ज्ञान्ती पंडुर जेते बंधु जने मिलिले हर सबदने प्राण को जाई तनु जेन्हे पुणी उठई दिव्य ज्ञाने सकले मिली तार पासे बंदिले जे जाहा विश्वासे अनाई विदुर बदन आनंदे अश्रु जलपूर्ण सकल पूजा विधि करी राजन करे कर धरी विदुरे बसाई आसने पासे भुंजई सुख मने तार बदन राजा चाही आनंदे घेनी चारि भाई उच्चे पचारि प्रीतिवाणी जेमंते सर्वलोके शुणी। युधिष्ठिर उवाच हेता तो कहूँ तो ग्रते आम्भकुशल तोर चिते स्मरण करूँ तीर्थ भ्रमे वन गहन बहुश्रमे तुम्भर छाया आश्रय करी सकल कष्ट हि पासोरी विपद दशा जेते होई बने बंचिलु पांच भाई माता सहिते जतु घरे अग्निदहन महाघोरे विषभक्षण आदि जेते तो आगे कही विमुकेते अनेक आपद प्रमादु बंचिलु तुम्भर प्रसादु तु आम्भ स्नेह दूर करी भ्रमण कलु वसुंधरी उदासी पथि कलक्षणे
ଏକା ତୁ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେହ୍ନେ ହରୁ। ଭ୍ରମିଲୁ ଅବନିମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟତର ଯାହାଙ୍କ ଚିତେ ଚକ୍ରଧର। ତୁଜେ ସ୍ୱଭାବେ ପୁଣ୍ୟ ଦେହ ପ୍ରସନ୍ନ ଚିତେ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହେ ଯଦୁ ବଂଶନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେହେଁ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତା ଏମନ୍ତେ ରାଜା ଆଗେ କହି କେତେହେଁ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହି ପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ ଠାରୁ ଶାପ ପାଇ ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ।
ଗୃହକରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି ରାଜ୍ୟ କରନ୍ତେ ଧର୍ମସୂତ ମିଳିଲା କାଳ ବିପରୀତ କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର ଧର୍ମ ପୁରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ ବସିଲା ଧୃତ ରାଷ୍ଟ୍ର ମେଳେ ବିଶ୍ୱାସେ କହେ କର୍ଣ୍ଣ ମୂଳେ ହେ ଭ୍ରାତ ଶୁଣ ମଉଣ୍ଟର ଚଳ ତୁ ବେଗେ ତେଜି ପୁର କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେହି ଦ୍ୱାପର ଯୁଗ ଶେଷ ହେଲା ଏକଳି କାଳ ପ୍ରକାଶିଲା ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ ଜନସମ୍ପଦ ମହିତଳେ ସଂହାର କରିବ ଏ ବଳେ ଦେବଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ ଯାହାର ଦରଶନ ମାତ୍ରେ କଦଳୀ ବହ୍ନ ବନ ଜେହ୍ନେ ବାତେ ଭୟେ କମ୍ପନ୍ତି ଥର ହର କାତରେ ନେତୃ ବହେ ନୀର ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ ଏ ଦେହେ ଯେ ମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ ଦେଖ ତୋହର କର୍ମ ଫଳ ନାସିଲେ ଭାତୃପୁତ୍ର ବଳ ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ ବିଶେଷେ ଚକ୍ଷୁହୀନ ତୁହି ବଧିର ବୁଦ୍ଧି ଆର କାହିଁ ବିଶୀର୍ଣ୍ଣ ଦନ୍ତ ତୋ ଧର କଫେ ଜଡ଼ିତ କଣ୍ଠ ସ୍ୱର ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ନ ଭୋଜନ ନଜିରଇ ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ ଯେଉଁ ଭୀମର ଗଦାଘାତେ ସମରେ ନାସିଲେ ତୋ ସୁତେ ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟ ତୋ ଭରସା କୁମନ୍ତ୍ରୀ ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି ପଣ୍ଡୁର ପଞ୍ଚ ପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ସିରି ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡୁ ଦେଲେ ସେ ଭୀମ କେବେ ହେନ ମଲା ତାହାକୁ ଗୋବିନ୍ଦ ରଖିଲା ଯତୁର ଘରେ ଅଗ୍ନି ଦେଲେ ସେବେଳେ ପାଣ୍ଡବେ ନ ମଲେ ପୁଣି କପଟ ପଶା କରି ଧନ ସମ୍ପଦ ଅପହରି ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ ଏ ଆଦି ଯେତେ କର୍ମ କଲେ ତୁ ତାହା ଶୁଣିଅଛୁ ଭଲେ ସେ କିମ୍ପା ତାଙ୍କ ଚିତୁ ଜୀବ ମନୁଷ୍ୟ ଜନ୍ମର ସ୍ୱଭାବ ତାହାଙ୍କ ଦତ୍ତ ପିଣ୍ଡ ଖାଇ ସେବକ ପ୍ରାୟ ଗୃହେ ଥାଇ ତୋର ବୟସ ଆଉ କାହିଁ ଅତି ପୀଡ଼ିତ ବୃଦ୍ଧ ଦେହି ଦିନକୁ ଦିନ ତନୁ କ୍ଷୀଣ ଯେସନେ ପୁରୁଣା ବସନ ଏ ଦେହେ ବିରକ୍ତ ଯେ ଜନ ସେ ପ୍ରାଣୀ ବିମୁକ୍ତ ବନ୍ଧନ
अनित्य नर कळेबर भितरे किछि नाही सार ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ ନିର୍ବେଦ ହୋଇ ଚଳେ ବନ ସେ ପ୍ରାଣୀ ପୁରୁଷ ଉତ୍ତମ ତୁ ବୁଧ ଜନଙ୍କ ଉତ୍ତମ ଏବେ ତୁ ଛାଡ଼ ମତି ଭ୍ରମ उत्तर पथे चल बेगे पत्नी समेत मोर संगे मुहि उदासी पणे बने से बिबी तोते अनुक्षणे देख ए काल भयंकर श्री हरिव प्राणींकर हेमंते विदुरर बाणी से अंध धृत राष्ट्र शुणी तक्षणे मोह जड़ छाड़ी बनगमने चित्त बड़ी विष्णुर माया करी दूर नबरु होइला बाहार पतिर बनवास कथा शुणी सानंदे पतिव्रता विदुर कंधे देई कर नगरु होइले बाहार मन आनंदे बेनी जने पशिले हिमालय बने क्षत्रिय जेन्हे महायुद्धे पसई मनर सानंदे एबे हो शुण मुनि बरे धर्मनंदन निज घरे संध्यादि नित्य कर्म सारी अग्नि पूजन दान करी गुरु वंदन पूजा अर्थे गृहे पशिले कृत कृते गुरु भुवने जाई मिली हस्तरे घेनी अर्घ्य स्थाली तक्षणे देखी शून्य घर कातर मने नृपवर पुछिले संजय को चाही मो गुरु जने गले काही केहि न शुणन्ति वचन भये चाहन्ति छन्न छन्न पुणी बोलन्ति जने चाही तात जननी गले काही विदुर नाही मोर पासे तात जननी मन दिसे लोचने नदी सई पथ दैव बयसे वृद्धत्व पुत्रंक मरणे दुखित केवण देशे उपगत नपुण पुत्र शोक जाळे प्राण छाड़िले गंगा जले बंधु सुहृद पुत्र नासे मोर जननी तात त्रासे दुख सागरे निमजिले मोर दुष्कृत कर्म फले धर्मनंदन वाक्य शुणी सारथी न कहिला बाणी न देखी धृत राष्ट्र पासे अति पीड़ित स्नेह बसे विरह दुख रे विकल नयनु बहे अश्रु जल पुणी से मने धैर्य धरी हस्ते पोछिला नेत्रुबारी धृतराष्ट्रर जे विजोग कहि युधिष्ठिर आग शुण हे नृप चूड़ामणि तोहर पियर जननी रजनी काले गले काही सर्वथा न जानई मुहि मोर जीवन दुख भरे मजिला ब्रुजीन सागरे हेमंते कहूँ मन खेद गगने शुभे वीणानाद शुणी चाहिले अंतरिखे नारद दिशिले प्रत्यक्षे
ତୁମ୍ବରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସମ୍ଭ୍ରବେ ନୃପମଣି ଅନୁଜ ସଙ୍ଗେ ପାଦେ ନମି ମୁନିଙ୍କି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ଗ୍ରତେ। ବ୍ରହ୍ମ ମୁନି ଶୁଣ ଭଲେ ମତାତ ମାତ କେଣେ ଗଲେ। ମୋର କରମ ଦୁଃଖ ଶୁଣ ଭୋମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ। ତେମନ୍ତେ କରି ଗଲେ ମୋତେ ଅଧିକ କହିବି ମୁଁ କେତେ। ଏ ଶୋକ ସାଗର ପାର ପାରକ ତୁମ୍ଭେ କର୍ଣ୍ଣଧାର। ରାଜନ ଶୋକ ବାଣୀ ଶୁଣି ମୁନି କହନ୍ତି ଯୋଗବାଣୀ। ଭୋ ନୃପ ଶୋକ ତୁ ନ କର ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେହ୍ନେ ବିନ୍ଧି ଆକର୍ଷି ଚର୍ମ ରଜୁ ବାନ୍ଧି। ସେ ପ୍ରାଣୀ ଯେହ୍ନେ ଭାରା ବହେ ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗେ ବିଯୋଗେ। ଯେ ଦାନ ପଡ଼ଇ ଯେ ମନ୍ତେ କନ୍ଦୁକ ଚଳେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା ଏ ଭବ ପଥ ଗୁରୁ ଦୀକ୍ଷା। ତୁ ରାଜା ତୋତେ ହେନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ ଶୋକ ନ କରି ପାରୁଚିତେ। ଯଦି ତୁ ଜୀବ ସତ୍ୟ ମଣୁ ଦେହ ନିତ୍ୟ ପରିମାଣୁ। ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ ମତି ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ ମୋ ବିନେ କେମନ୍ତେ ବଞ୍ଚିବେ। ଏ ଦେହ ପରଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ଥିଲାର ସେ ଆୟତ। ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ୍ୟ ହନ୍ତି ସାନେ ସେ ନାଶ ଯାନ୍ତି ଅନ୍ୟ ଅନ୍ୟ। ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରି। ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ଏ ମାୟା ଦୁରନ୍ତ ତାହାର କେ କରି ପାରିବ ଗୋଚର। ଭାରାନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ତ ସେ ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର।
ଏବେ ହ ଶୁଣ ମହାରଥା ତୋତାତ ଜନନୀ ବ୍ୟବସ୍ଥା ବିଦୁର ଧୃତ ରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି ସେହି ମହବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘର ବନେ ଯେ ସପ୍ତ ସ୍ରୋତ ସୁର ନଦୀ ଭରତ ଖଣ୍ଡେ ଯେ ପ୍ରସିଦ୍ଧି ସେ ଜଳେ ନିତ୍ୟ କରି ସ୍ନାନ ନଳେ କରି ହୋମ ଦାନ କେବଳ ଜଳ ଗ୍ରାସ ଭକ୍ଷୀ ଶରୀରେ ଜୀବ ଆତ୍ମା ରଖି ବିଗତ ରାଗ ଇନ୍ଦ୍ରୀ ଗଣେ ପ୍ରଣବେ ନିଶ୍ୱାସ ଧାରଣେ ଦୃଢ଼ ଆସନେ ବସି ଧୀରେ ଷଢ଼ ଇନ୍ଦ୍ରିୟ ପରିହରେ ସର୍ବବିଷୟ ରସ ତେଜି ହରିଚରଣ ଭାବେ ଭଜି ସମାଧି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମା ଜ୍ଞାନ ଭରେ ଜୀବ ପରମ ଏକ କରି ପ୍ରବେଶୀ ଅନାହତ ପୁରୀ ଗୋବିନ୍ଦ ନାମ ଧରି ଧୀରେ ପ୍ରବେଶୀ ଅନାହତ ପୁରେ ଗଗନେ ଗମନ ପ୍ରବେଶ କିଅବା ରହେ ଅବଶେଷ ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସହରି ସର୍ବବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେଅବା ତାରେ ବିଘ୍ନ ଇଛି ଆଜହୁଁ ପଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ ରଜନୀ କାଳେ ବୃକ୍ଷ ମୂଳେ ପବନ ଯୋଗେ ଦାବାନଳେ ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର ତକ୍ଷଣେ ସ୍ୱାମୀ ଧରି କୋଳେ ଦହନ ହୋଇବ ନଳେ ତା ଦେଖି ବିଦୁର ଶରୀର ହରସ ଶୋକରେ କାତର ହୃଦେ ସୁମରି ନର ହରି ବେଗେ ସେ ବନୁ ଅପସରି ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ ହେମନ୍ତେ ରାଜା ଆଗେ କହି ତୁମ୍ବରୁ ତୁଲେ ବୀଣା ବାଇ ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି ତତ୍ତ୍ୱବଚନ ହୃଦେ ଧରି ସର୍ବସଂଶୟ ଦୂର କରି ରାଜ୍ୟପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟ ଉପାଖ୍ୟାନେ ନାମ ତ୍ରୟୋଦଶ ଅଧ୍ୟାୟ।